ଜୟ ଜଗନ୍ନାଥ। ଏଇ ବର୍ଷ କାର୍ତ୍ତିକ ମାସ ପଞ୍ଚୁକଟା ମୋ ପାଇଁ ବହୁତ ଶୁଭ ଦିନ। କାହିଁକିନା ଏଇ କାର୍ତ୍ତିକ ମାସରେ ମୁଁ ସବୁ ଖୁସି ପାଇଛି। ମୁଁ ଜଗା ଦର୍ଶନ କରିଛି। ମୋ ଜଗାକୁ ମୁଁ ସବୁ ରୂପରେ ପାଇଛି। କେତେ ସୁନ୍ଦର, କେତେ ମନୋଲୋଭା ଏ ଦୃଶ୍ୟ। ଆପଣମାନେ ଥରେ ଏଇ ଦୃଶ୍ୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ମୁଁ ଜଗାର ସବୁ ବେଶ ଦର୍ଶନ କରିକି ଆସିଛି। ବହୁତ ଖୁସି, ବହୁତ ଖୁସି। ମୋ ଜଗା କେତେ ସୁନ୍ଦର ଦିଶୁଛି।